ୟୁଟ୍ୟୁବରେ କେବଳ ସବସ୍କ୍ରାଇବ୍ କରି ଛାଡ଼ିଦେଲେ କିଛି ଫାଇଦା ନାହିଁ ଭାଇ। ସବସ୍କ୍ରାଇବ୍ କରିବା ସାଙ୍ଗରେ ପାଖରେ ଆସିଥିବା ଯେଉଁ ବେଲ୍ ଆଇକନ୍ ତାକୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ, କାରଣ ଆପଣ ପାଇଯିବେ ଆମ ଫ୍ୟୁଚର୍ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହିତିଶ ଆପଣଙ୍କୁ ବହୁତ ସ୍ୱାଗତ କରୁଛି ଚିଠି ସାମଲ ଚ୍ୟାନେଲ୍ର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଭାଇମାନେ, ଆଜି ତ ରବିବାର ଅଛି, ମୁଁ ଭାବୁଛି ଏଇ ରବିବାରଠାରୁ ପ୍ରତି ରବିବାର ବା ପ୍ରତି ସପ୍ତାହ ଆପଣଙ୍କୁ ଗୋଟେ ଗୋଟେ ଏକ୍ସଟ୍ରା ଟାଇପ୍ର ଭିଡ଼ିଓ ବନେଇକି ଦେବି। ମୋର ତ ଏମିତି ରେଗୁଲାର ଭିଡ଼ିଓ ଅପଲୋଡ଼ ଚାଲିବ, କିନ୍ତୁ ଆପଣଙ୍କୁ ପ୍ରତି ରବିବାର ବା ପ୍ରତି ସପ୍ତାହ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଟାଇପ୍ର ଭିଡ଼ିଓ ମିଳିବ, ଯେଉଁଟାକି ଟିକେ ଜିକେ ଟାଇପ୍ର ହେବ କିମ୍ବା ଜଣାଜଣା ଟାଇପ୍ର ଭିଡ଼ିଓ ହେବ, ଯେଉଁଟାକି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆଉ ଆଜିର ଯେଉଁ ଭିଡ଼ିଓ ଅଛି, ଆମର ଏ ସିରିଜ୍ର ପ୍ରଥମ ଭିଡ଼ିଓଟି ହେଉଛି, ଲଙ୍କା ତ ଆପଣ ଖାଉଥିବେ କିନ୍ତୁ ଲଙ୍କାଟା ଆପଣଙ୍କୁ କ'ଣ ପାଇଁ ରାଗ ଲାଗେ। ଆଜିର ଟପିକ୍ ହେଉଛି ଲଙ୍କା ଆମକୁ କ'ଣ ପାଇଁ ରାଗ ଲାଗେ। ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କି ଲଙ୍କାଟା କ'ଣ ପାଇଁ ରାଗ ଲାଗେ, ତ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ କିଛି ଆଇଡ଼ିଆ ମିଳିଯିବ କି ଲଙ୍କାଟା କ'ଣ ପାଇଁ ରାଗ ଲାଗେ ଆମ ପାଟି। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ନିଜ ସାଙ୍ଗ ସହିତ ସେୟାର୍ କରନ୍ତୁ, ଯେଉଁମାନେ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଆଜିର ଧମାକେଦାର ଭିଡ଼ିଓକୁ ଷ୍ଟାର୍ଟ କରିବା। ମାନେ ଆମେ ଜାଣିବା ପୂର୍ବରୁ ଲଙ୍କା କ'ଣ ପାଇଁ ରାଗ ଲାଗେ, ଆମେ ପ୍ରଥମେ ଜାଣି ଦେଖିବା ଲଙ୍କାଟା କେଉଁ ଜାଗାରେ ଲଗେଇଲେ ଆମକୁ ରାଗ ଲାଗେ। ଆପଣ ଯଦି ନିଜ ଚୁଟିରେ ଲଗେଇବେ କିମ୍ବା ନଖରେ ଲଗେଇବେ କିମ୍ବା ପାପୁଲିରେ ଲଗେଇବେ ରାଗ ଲାଗିବ କି? ଲାଗିବନି। ଯଦି ଆପଣ ହାତରେ ଲଗେଇବେ ମାନୁଛି ରାଗ ଲାଗିବ, କିନ୍ତୁ ଏତେ ବି ଲାଗିବନି। କିନ୍ତୁ ଆପଣ ପ୍ରାୟ ସମୟରେ ବା ବେଶୀ କେଉଁ ଜାଗାରେ ଲଙ୍କାର ରାଗକୁ ଅନୁଭବ କରନ୍ତି? ଆପଣ ନିହାତି ଭାବରେ ତ ଯିବ, ମୁଁ ସେ ଯିବ କଥା ହିଁ କହୁଛି। ଆପଣ ଯଦି ଅଇନାରେ ଦେଖିବେ, ନିଜ ଅଇନାରେ ଦେଖିବେ କିମ୍ବା ଆପଣ ଫୋନ୍ରେ ଫଟୋ ଉଠେଇ ଦେଖିବେ, ଆପଣ ତ ନିଜ ଜୀବକୁ ନିଜେ ଦେଖିପାରିବେନି। ସେଥିରେ ଆପଣ ଛୋଟ ଛୋଟ କଣିକା ମିଳିବ, ଛୋଟ ଛୋଟ ପାର୍ଟିକଲ୍ ମିଳିବ ଏବଂ ତାକୁ ପପାଲିଆ କହନ୍ତି। ଏବଂ ସେହି ପପାଲିଆ ଆମ ଖାଦ୍ୟକୁ ଡିଟେକ୍ଟ କରିକି ମସ୍ତିଷ୍କ କତିକି ସିଗ୍ନାଲ୍ ପହଞ୍ଚାଇଥାଏ ଏବଂ ଆମ ବ୍ରେନ୍ ତା'ର ଟେକ୍ସଚର୍, ଅର୍ଡ଼ର୍ ଏବଂ ଟେମ୍ପରେଚର୍କୁ ଲକ୍ଷ୍ୟ କରିକି ସେ ବତାଇଥାଏ କି ଏ ଖାଦ୍ୟଟା ମାନେ ରାଗ, ଖଟା, ମିଠା, କଷା କିମ୍ବା ଆଉ କିଛି, ସେ ଆମକୁ ବ୍ରେନ୍ କହିଥାଏ କିନ୍ତୁ ଜିଭ କହିନଥାଏ। ଏଥିସହିତ ଆମ ପାଟିରେ ଥାଏ VR1 ରିସେପ୍ଟର୍ସ, ଯିଏକି ଆମକୁ ଜଣାଇଥାଏ କି ଏ ଯେଉଁ ଆପଣ ଯେଉଁ ଖାଦ୍ୟଟି ଖାଉଛନ୍ତି ସେଇଟା ଗରମ ଅଛି କିମ୍ବା ଥଣ୍ଡା ଅଛି। ସେଇଥିପାଇଁ ଆମେ ଯେତେବେଳେ ଗରମ ଚାପି ଆମ ପାଟି ବା ଆମ ହାତ ଅଟୋମେଟିକ୍ ସେ ଚାଟାକୁ ନେଇ ଆସିଥାଏ ପାଟିରୁ, କମେନା ସିଏ ଜାଣିପାରିଥାଏ ଏ ଚାଟି ଗରମ ଅଛି। ଏବଂ ଆମ ପାଟି 42 ଡିଗ୍ରୀ ଉପର ସେଲସିୟସ୍କୁ ସହ୍ୟ କରିପାରେ ନା, 42 ଡିଗ୍ରୀ ତଳକୁ ଯେତିକି ଖାଦ୍ୟ ଅଛି ସିଏ ସେତିକି ଚଳେଇନି ଏବଂ 42 ଡିଗ୍ରୀ ଉପରେ ଯଦି ଆପଣ ଖାଦ୍ୟ ଖାଇବେ ଆପଣ ପାଟି ଜଳିଲା ବା ପୋଡ଼ିଲା ବେଗା ଲାଗିବ। କିନ୍ତୁ ଆମ ପାଟିରେ ଥିବା ଯେଉଁ VR1 ରିସେପ୍ଟର୍ସ ସିଏ ମଧ୍ୟ ବେଳେବେଳେ ଧୋକା ଖାଇଯାଇଥାଏ ନା, କେତେବେଳେ ନା ଯେତେବେଳେ ଆମେ ଲଙ୍କା ଖାଇଥାଉ। କାରଣ କ'ଣ ନା, କାରଣ ଲଙ୍କାରେ ଗୋଟେ ଏମିତି କେମିକାଲ୍ ଅଛି ଯେଉଁ କେମିକାଲ୍ ନେମ୍ ହେଉଛି କ୍ୟାପ୍ସେସିଅନ୍। ଲଙ୍କାରେ ଥିବା କ୍ୟାପ୍ସେସିଅନ୍ ସିଏ ଯେତେବେଳେ ଆମ ପାଟି ଭିତରେ ପ୍ରବେଶ କରେ ବା ଆମେ ଯେତେବେଳେ ଖାଇଥାଉ, ସେତେବେଳେ ଆମ ପାଟିରେ ଥିବା ଯେଉଁ VR1 ରିସେପ୍ଟର୍ସ ସିଏ ଡିଟେକ୍ଟ କରିପାରେ ନା କି ଏଇଟା କେଉଁ ପ୍ରକାର ଜିନିଷ। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଫଟାସ୍କିନା ସେ ସିଗ୍ନାଲ୍ ଦେଇଥାଏ ବ୍ରେନ୍କୁ କି ଏଇଟା ହେଉଛି ଗୋଟେ ଗରମ ପଦାର୍ଥ, ଯାହାକି ଆମ ପାଟି ଭିତରୁ ପଶିବା କଥା ନୁହେଁ କିନ୍ତୁ ପଶିଯାଇଛି। ଆଉ ସେଇଥିପାଇଁ ଆମ ପାଟିଟା ଜଳିଲା ଜଳିଲା ଲାଗେ ଏବଂ ଯେଉଁମାନେ ବେଶୀ ଲଙ୍କା ଖାଇଦିଅନ୍ତି ତାଙ୍କ ମୁହଁ ମଧ୍ୟ ସେଥିପାଇଁ ଲାଲ ପଡ଼ିଯାଇଥାଏ। କାରଣ କ'ଣ ନା, ରାଗ ବୋଲି ଜିନିଷ ଏମିତି ପାଟିରେ କିଛି ନାହିଁ କି କିଛି ବି କ୍ଷତି କରିବ ନାହିଁ, କିନ୍ତୁ ସେ ଗରମ ବୋଲି ଭୁଲ ଧାରଣା ଦେଇଦେଇଥାଏ ବ୍ରେନ୍କୁ। ସେଥିପାଇଁ ଆମ ବ୍ରେନ୍ଟି ଡିଟେକ୍ଟ କରିନେଇଥାଏ କି ଏଇଟା ହେଉଛି ଗରମ ଜିନିଷ, ଯାହାକି ଆମ ପାଟି ଭିତରେ ପଶିବା କଥା ନୁହେଁ, କିନ୍ତୁ ଯଦି ପଶିଯାଇଛି ସେଥିପାଇଁ ଆମ ଚା' ଖାଇଲା ବାଗି ଆମକୁ ବହୁତ ଗରମ ଅନୁଭୂତ ହୋଇଥାଏ ବା ପାଟିଟା ଜଳିଲା ଜଳିବାକୁ ଲାଗିଥାଏ। ଏବଂ ପାଟିଟା ଆମର ଜଳିବା ପରେ ତାପରେ ଆପଣଙ୍କର କେଉଁ ଅବସ୍ଥାଟା ହେବ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି। Is it that serious? Spit it in the air. ହେଉଛି ତ ଆପଣ ତ ଦେଖିପାରୁଥିବେ, ଆପଣ ସେଇଭଳିଆ ହିଁ ଆପଣ ଚିଲେଇବେ କିନ୍ତୁ ଆପଣଙ୍କ ପାଟିର ଯେଉଁ ଜୁଆଳାଟା କମିବନି। କେମିତି କମିବ ନା, ଆପଣ ସେତେବେଳେ କ'ଣ କରିବେ, ଆପଣଙ୍କୁ ତ ସେ କ୍ୟାପ୍ସେସିଅନ୍ଟା ପଶିଲା ମାନେ ପାଟିକି ଆପଣଙ୍କୁ ପାଣିର ମାନେ ଆଶା ହେବ, ପାଣି ପିଇବା ପାଇଁ ଭଲ ଲାଗିବ, ସେଥିପାଇଁ ଆପଣ ପାଣି ପିଅନ୍ତି। କାରଣ କ'ଣ ନା, ଆପଣ କାଳେ ଆପଣଙ୍କ ଯେଉଁ ଜୁଆଳାଟା ସେଇଟା ବନ୍ଦ ହୋଇଯିବ, କିନ୍ତୁ ସେଇଟା ହେବନି, ପାଣି ପିଇଲେ ଅଧିକ ବଢ଼ିବ। କାରଣ ଯେଉଁ କ୍ୟାପ୍ସେସିଅନ୍ ଅଛି ସେ ଆପଣଙ୍କ ଜିଭ ସହିତ ଚିପକିକି ରହିଯିବ ଏବଂ ପାଣି ପିଇଲେ ଖେଳେଇକି ଚାରିଆଡ଼େ ଲାଗିଯିବ ଏବଂ ଚାରିଆଡ଼େ ଆପଣଙ୍କୁ ଜୁଆଳାଟା ଅନୁଭୂତ ହେବ ବା ଅନୁଭବ ହେବ। ସେଥିପାଇଁ ଆପଣ ଯଦି ଲଙ୍କା ଖାଇଦେଉଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଯଦି ନଡ଼ିଆ ତେଲ ଅଛି, ନଡ଼ିଆ ତେଲ ଖାଇଦିଅନ୍ତୁ, ନଡ଼ିଆ ତେଲ ଟିକେ ପିଇଦିଅନ୍ତୁ, ନହେଲେ ଆପଣ ଯେକୌଣସି ତେଲ ଜାତୀୟ ଜିନିଷ ଖାଇଦିଅନ୍ତୁ। ଯଦି ଆପଣଙ୍କର କ୍ଷୀର ଅଛି, ସବୁଠାରୁ ବେଟର୍ ହେଉଛି କ୍ଷୀର। ଯଦି ଆପଣ କ୍ଷୀର ଅଛି, କ୍ଷୀର ଟିକେ ପିଇଦେବେ, ଆପଣଙ୍କ
ମାନେ ଯେଉଁ ରାଗ ସାଙ୍ଗେ ସାଙ୍ଗେ କମିଯିବ, ସାଙ୍ଗେ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ କମିଯିବ, କାରଣ ସେଥିରେ ଅଏଲ୍ ଥାଏ, ଅଏଲ୍ଟା କ୍ୟାପ୍ସାଇସିନ୍ ଉପରେ କଭର୍ ପକାଇ ଦେଇଥାଏ, ଯାହାଫଳରେ କି ଆମକୁ ଲଙ୍କାର ଯେଉଁ ଜ୍ୱାଳାଟା କମିଯାଇଥାଏ। ତ ହଁ, ମାନେ ଆପଣଙ୍କ ମନରେ ପୁଣି ଗୋଟେ ଡାଉଟ୍ ଥିବ କି ଆମେ ସିନା ଲଙ୍କା ଖାଇଲା ବେଳକୁ ଆମ ପାଟି ପଡ଼ୁଛି, କିମ୍ବା କୁକୁରକୁ ଦିଅନ୍ତୁ, ବିଲେଇକି ଦିଅନ୍ତୁ, ଗାଈକି ଦିଅନ୍ତୁ, ଯାହାକୁ ବି ଦିଅନ୍ତୁ, ଯେତେକ ମାମାଲିଆ ପ୍ରାଣୀ ଅଛନ୍ତି, ସ୍ତନ୍ୟପାୟୀ ପ୍ରାଣୀ ଯେତେ ଅଛନ୍ତି, ତାଙ୍କୁ ଲଙ୍କା ଦେଲେ ରାଗ ଲାଗିବ। କିନ୍ତୁ ଆପଣ ଭାବୁଥିବେ କି ଆମେ ତ ଲଙ୍କା ଖାଇଲାଠୁ ରାଗ ଲାଗୁଛି, କିନ୍ତୁ ଆମେ ତେଳକୁ ଚଢ଼େଇକି ଦେଇଦେଉଛୁ, କିମ୍ବା ଆପଣ ଶୁଆଙ୍କୁ ଶୁଆ ପାଳୁଥିବେ ଯିଏ ତାଙ୍କୁ ଦେଉଦେଉଥିବେ, ସେ ଟକିନା ଖାଇଦେଉଥିବେ, ତାଙ୍କୁ କ'ଣ ରାଗ ଲାଗୁନି? ନା ଭାଇ, ମାନେ ତାଙ୍କୁ ରାଗ ଲାଗିବନି, କାରଣ ଆମ ପାଟିରେ ଥିବ ଯେଉଁ ପପାଲିଆ, ତାଙ୍କ ପାଟିରେ ପପାଲିଆ ନାହିଁ, ସେଥିପାଇଁ ସିଏ ଲଙ୍କାର ରାଗକୁ ଡିଟେକ୍ଟ କରିପାରନ୍ତିନି, ସେଥିପାଇଁ ସେ ଲଙ୍କାକୁ ଡାଇରେକ୍ଟ ଖାଇଦିଅନ୍ତି, ତାଙ୍କୁ କିଛି ବି ଜଣାପଡ଼େନି। ଆଉ ଗୋଟେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବି, ଯେଉଁଟାକି ହେଉଛି ଲଙ୍କା ଗଛ ବିଷୟରେ। ଲଙ୍କା ଗଛ କଦାପି ହେଲେ ଚାହେଁ ନା କି ମୋ ଫଳକୁ ମାମାଲିଆ ପ୍ରଜାତିର ଲୋକ ଖାଆନ୍ତୁ, ବା ମଣିଷ ଖାଆନ୍ତୁ, କିମ୍ବା କୁକୁର ମାଙ୍କଡ଼ ଏମାନେ ଖାଆନ୍ତୁ, ସେ କଦାପି ହେଲେ ଚାହେଁ ନା। ସିଏ ଚାହେଁ କି ମୋ ଫଳଟାକୁ ଚଢ଼େଇ ଖାଆନ୍ତୁ, ବା ବାଡ଼ ଖାଆନ୍ତୁ, ବା ପକ୍ଷୀ ଖାଆନ୍ତୁ। ସେ ଚାହେଁ ସବୁବେଳେ ମୋ ଫଳଟାକୁ ପକ୍ଷୀ ଖାଆନ୍ତୁ। କାରଣ କ'ଣ ନା, କାରଣ ହେଉଛି ଆମେ ଯେତେବେଳେ ଲଙ୍କା ଖାଇଥାଉ, ଆମେ କ'ଣ କରିଥାଉ, ଚୋବେଇ ଚୋବେଇ, ଆମର ଦାନ୍ତ ଅଛି, ଚୋବେଇ ଚୋବେଇ ଖାଇଥାଉ। ଆପଣ ଯାହାକୁ ବି ଦେବେ, ମାମାଲିଆ ପ୍ରଜାତି ଯେତେ ପ୍ରାଣୀ ଅଛନ୍ତି, ସେ ଲଙ୍କାଟିକୁ ଚୋବେଇ ଚୋବେଇ ଖାଆନ୍ତି, ସବୁ ଖାଇବାକୁ ମଧ୍ୟ ଚୋବେଇ ଚୋବେଇ ଖାଆନ୍ତି। କିନ୍ତୁ ଆପଣ ଯେତେବେଳେ ଚଢ଼େଇକି ଦେବେ, ସେ ଚୋବାନ୍ତିନି, ସେ ଡାଇରେକ୍ଟ ଗିଳି ଦିଅନ୍ତି, ବା ଡାଇରେକ୍ଟ ଲଙ୍କାଟେ ଦେବେ, ସେ ଡାଇରେକ୍ଟ ଦୁଇଖଣ୍ଡ କରି କିମ୍ବା ଖଣ୍ଡ କରି ଡାଇରେକ୍ଟ ଗିଳି ଦେବେ, ଯାହାଫଳରେ କି ତା ମଞ୍ଜି ଯେଉଁ ଅଛି ସେ ନଷ୍ଟ ହେବନି, ଏବଂ ଆମ ପେଟରେ ଯଦି ମଞ୍ଜି ବି ଡାଇରେକ୍ଟ ଯାଉଛି, ସିଏ ମଧ୍ୟ ହଜମ ହୋଇଯାଉଛି, କିନ୍ତୁ ତାଙ୍କ ପେଟରେ ହଜମ ହେବନି, ଡାଇଜେଷ୍ଟ ହେବନି ତାଙ୍କ ପେଟରେ ଲଙ୍କା ମଞ୍ଜି। ସେଥିପାଇଁ ଲଙ୍କା ଗଛ ଚାହେଁ କି ତାଙ୍କ ଫଳଟାକୁ ଚଢ଼େଇ ଖାଆନ୍ତୁ, ଯାହାଫଳରେ କି ସେ ଯେଉଁ ମଳତ୍ୟାଗ କରିବେ, ସେ ଯେଉଁଠି ପଡ଼ିବ ସେଠି ଲଙ୍କା ଗଛ ଉଠିବ। ତ ସିଏ ମଧ୍ୟ ଚାହାନ୍ତି ଲଙ୍କା ଗଛ କି ତାଙ୍କ ବଂଶ ବୃଦ୍ଧି ହେଉ। ତ ଭାବୁଥିବେ ଏଇଟା ଆମେ ମନଗଡ଼ା କାହାଣୀ କହିଲି ନା, ନେଟ୍ରେ ସର୍ଚ୍ଚ କରନ୍ତୁ, ଆପଣ ନିହାତି ପାଇଯିବେ କି ଲଙ୍କା ଗଛ ଚାହିଁ ମୋ ଫଳଟିକି ଚଢ଼େଇ ଖାଆନ୍ତୁ। ତ ଏମାନେ ଆଶା କରୁଛି କିଛି ଆପଣଙ୍କୁ ଆଇଡ଼ିଆ ମିଳିଯାଇଥିବ କି ଲଙ୍କାଟା ଆମ ପାଟି କ'ଣ ପାଇଁ ରାଗ ଲାଗେ, ଏବଂ ଲଙ୍କା ଖାଇସାରିଲା ପରେ ଆମେ କେମିତି ସର୍ଭାଇଭ୍ କରିବା, ବା କ'ଣ କଲେ ଜଲ୍ଦି ଲଙ୍କାର ରାଗ ଜ୍ୱାଳା କମିବ। ଆଉ ଯଦି ଏଭଳି ଟିକେ ଆଉ ସେୟାର୍ କରି ଚାହୁଁଛନ୍ତି କି ଯେଉଁମାନେ ଆପଣଙ୍କ ସହିତ ଖାଇଲାବେଳେ ଲଙ୍କା ଖାଇକି ବହୁତ ମାନେ ପାଣି ପିଇଛନ୍ତି, ତକଲିଫ ହୋଇଛନ୍ତି, ତାଙ୍କ ସହିତ ଭିଡ଼ିଓଟି ସେୟାର୍ କରନ୍ତୁ, କାରଣ ସେ ବି ଜାଣିପାରିବେ ଲଙ୍କା ଖାଇସାରିଲା ପରେ ଆମେ କ'ଣ ଖାଇବାଟା ଉଚିତ, ପାଣି ପିଇବା ଦରକାର ନା କ୍ଷୀର ତେଲ ପିଇବା ଦରକାର। ଆଉ ଯଦି ଏଇଭଳିଆ ଭିଡ଼ିଓ ଆଉ ଦିଗେ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳିଆ ଭିଡ଼ିଓ ମୁଁ ତ ଭାବୁଛି ଏଇଭଳିଆ ଭିଡ଼ିଓ ପ୍ରତି ସପ୍ତାହ ଦେବି। ଆପଣ କମେଣ୍ଟ ନିହାତି କରନ୍ତୁ, ମୁଁ ଦେବି, ନହେଲେ ଆପଣ ଟେକ୍ନିକାଲ ଭିଡ଼ିଓ ଡେଲି ପାଇପାରିବେ। ତ ଦେଖାବା ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସେଥିରେ ଆପଣ, ତ ଧନ୍ୟବାଦ।